ଓଡ଼ିଶାର ସମସ୍ତ 30ଟା ଜିଲ୍ଲାର ଆମର ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ସେମାନଙ୍କୁ ମୋର ଆଶୀର୍ବାଦ ଏବଂ ତାଙ୍କର ବାପା ମାଆମାନଙ୍କୁ ନମସ୍କାର। କାଲି ସମ୍ବାଦରୁ ପଢ଼ିବାକୁ ପାଇଲି ଯେ କି ଆମର ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଭୁବନେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ ଆମର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେମାନଙ୍କର ଶିକ୍ଷକ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ନେଇ ସେମାନେ ଗୋଟେ ଯେ କି ପଦକ୍ଷେପ ନେଇଛନ୍ତି ଯେ କେମିତି ଆମର ପିଲାମାନେ ଏଥିରେ ଭଲ ମାର୍କ ରଖିବେ ଆଉ ପିଲାମାନେ ପାସ୍ କରିବେ, କେହି ଫେଲ୍ ହେବେନି ଏବଂ ବହୁତ ପିଲାମାନେ କିନ୍ତୁ A1 ଗ୍ରେଡ଼୍ ପାଇବେ, B ଗ୍ରେଡ଼୍ ପାଇବେ, A ଗ୍ରେଡ଼୍ ପାଇବେ, ଭଲ ଗ୍ରେଡ଼୍ ପାଇବେ। ବିଶେଷତଃ ବେଶୀ A1 ଗ୍ରେଡ଼୍ ପାଇବା ପାଇଁ ସେମାନେ ଭଲ ଭଲ ପିଲାଙ୍କୁ ବାଛିଛନ୍ତି, ସେମାନଙ୍କୁ ଭଲ ତାଲିମ ଦେଉଛନ୍ତି ଏବଂ ଶିକ୍ଷକମାନଙ୍କୁ ଲାଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ଯେ କି ବର୍ତ୍ତମାନ ହେ ବାପା ମାଆ ମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ଆଉ ମୁଁ ଜଣେ ଶିକ୍ଷାବିତ୍। ମୁଁ ଗତ ଥର ଯେ କି ଆମର ଏଇ ଯେଉଁ News18 ଟିଭିରେ ବସିଥିଲି ଆମର ରେଜଲ୍ଟ ବାହାରିଲା ଦିନ, ସେଥିରେ ମୁଁ କହିଥିଲି ଯେ କି ଆମର ପିଲାମାନେ କାହିଁକି A1 ପାଇବେନି। ଯାହା ହଉ ଆଜି ବହୁତ ଖୁସିର କଥା। ମୁଁ ବର୍ତ୍ତମାନ କୃତଜ୍ଞତା ଜ୍ଞାପନ କରୁଛି ଆମର ଭୁବନେଶ୍ୱର ଶିକ୍ଷା ଜିଲ୍ଲା ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଅଧିକାରୀ ଏବଂ ଖୋର୍ଦ୍ଧା DO ମହାଶୟ ସମସ୍ତଙ୍କୁ ଯେ କି ଆମର ପ୍ରଧାନ ଶିକ୍ଷକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ କି ଆପଣମାନେ ପଦକ୍ଷେପ ନେଉଛନ୍ତି, ଏବେ ନେଇଛନ୍ତି। କାଲି ସମ୍ବାଦ ପଢ଼ିବାକୁ ପାଇଲି ଯେ କି ଆମର ପିଲାମାନେ କେମିତି କେହି ଫେଲ୍ ହେବେନି, ଭଲ ମାର୍କ ରଖିବେ, ପାସ୍ କରିବେ, ବିଶେଷତଃ A1 ପାଇବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ଧନ୍ୟବାଦ। କିନ୍ତୁ ମୁଁ ବର୍ତ୍ତମାନ ଆମର ଯେତେ ବାପା ମାଆମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଦୟା କରନ୍ତୁ, ଆପଣ ପିଲାଙ୍କୁ ନଜର ରଖନ୍ତୁ, ଆପଣ ପିଲାଙ୍କୁ ଦୃଷ୍ଟି ପକାନ୍ତୁ। ଏ ଯେଉଁ 4 ଦିନ ଅଛି ପରୀକ୍ଷା ଆଉ ରହିଲା, ପିଲାମାନେ କେମିତି ପଢ଼ନ୍ତୁ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ହେ ପିଲାମାନେ, ତୁମମାନେ ଲାଗିଯା କମ୍ପିଟିଟିଭ୍ ମାଇଣ୍ଡରେ, ତୁମମାନେ ପାଠ ପଢ଼ିଯା ଯେ କି ଯେମିତି ହେଲେ A1 ପାଇବ ସମସ୍ତେ ଚେଷ୍ଟା କର ଏବଂ ପାସ୍ କରିବା ଚେଷ୍ଟା କର, ଭଲ ଗ୍ରେଡ଼୍ ପାଇବା ଚେଷ୍ଟା କର, ବିଶେଷତଃ A1 ପାଇବା ଚେଷ୍ଟା କର। କାହିଁକି ନ ହେବ, 50 ମାର୍କ ବାଲା ଅଛି ତୁମ ହାତରେ ଯେ କି ଆଉ ତୁମର 1 ମାର୍କ ବାଲା, ସେଇ ଯେଉଁ 1 ମାର୍କ ବାଲାକୁ 50 ମାର୍କ କଲେ ବଢ଼ିଆ ମାର୍କ ପାଇଯିବ ଏବଂ ଭଲ କୋଶ୍ଚିନ୍ ପଡ଼ୁଛି, ଭଲ ମଧ୍ୟ ତୁମର ଶିକ୍ଷାଦାନ ଦିଆହେଉଛି, ସ୍କୁଲରେ ଚେଷ୍ଟା କରାହେଉଛି। ବର୍ତ୍ତମାନ ତୁମମାନେ ଚେଷ୍ଟା କର କି ବାହାରେ ବୁଲାବୁଲି କରନି, ମୋବାଇଲ ଦେଖନି, ଖାଲି ପାଠରେ ଲାଗିଯା। ଯେମିତି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଭଲରେ ଦିଅନ୍ତୁ, ଦେଖିବ ତୁମକୁ ଠାକୁର ସାହାଯ୍ୟ କରିବେ, ଜଗନ୍ନାଥ ସାହାଯ୍ୟ କରିବେ, ତୁମେ ଭଲ ପଢ଼ିବ, ଭଲ କରିବ, ଭଲ ମାର୍କ ରଖିବ। ବର୍ତ୍ତମାନ ଇଏ ମଉକା ଆଉ ଛାଡ଼ନି, ଯାହାକୁ ଆମର ଯେ ତୁମର ସାର୍ମାନେ ଦିଦିମାନେ ସେମାନେ ଲାଗି ପଡ଼ିଛନ୍ତି, ଆମର ଅଫିସରମାନେ ଲାଗି ପଡ଼ିଛନ୍ତି, ସେମାନେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତୁମମାନଙ୍କ କର୍ତ୍ତବ୍ୟ, ତୁମମାନେ ଲାଗି ପଢ଼, ଖାଲି ପଢ଼ିଯା, ପ୍ରିପାରେସନ୍ କରିଯା, ପରୀକ୍ଷାରେ ଭଲ ଲେଖିଯା, ଭଲ ମାର୍କ ପାଇବ। ମୋର ଆଶୀର୍ବାଦ। ମୁଁ ହେଉଛି ଜଲିଲ ଖାଁ, ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ଏବଂ ଶିକ୍ଷାବିତ୍। ସବୁବେଳେ ମୁଁ ଟିଭିରେ ଆସେ, ଆପଣମାନଙ୍କୁ ଆଶୀର୍ବାଦ ଦିଏ, କୁହେ, ଆଜି ମଧ୍ୟ କହୁଛି, ଅନୁରୋଧ କରୁଛି। ଆଉ ବିଶେଷତଃ ବାପା ମାଆମାନଙ୍କ ଅନୁରୋଧ, ଆପଣମାନେ ଲାଗିଯାଆନ୍ତୁ ଏଇ 4 ଦିନରେ ଆପଣ ପିଲାଙ୍କୁ ଜଗନ୍ତୁ ନା ଆପଣ ପିଲାମାନେ ଭଲ ପଢ଼ନ୍ତୁ, ଭଲ ମାର୍କ ରଖନ୍ତୁ, ଭଲ ପାସ୍ ରଖନ୍ତୁ, ବଢ଼ିଆ ସିଟ୍ ପାଇବେ, ଭଲ କଲେଜ ସିଟ୍ ପାଇବେ, ଭଲ ପଢ଼ିବେ, ଭଲ ଟେକ୍ନିକାଲ ଲାଇନ୍ରେ ଯିବେ। ଏଇ ହେଲା ସମୟ, ଏ ସୁଯୋଗ ଛାଡ଼ନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଏବଂ ପିଲାମାନଙ୍କୁ ଆଶୀର୍ବାଦ।